ହାତୀମାନଙ୍କର ଭିଡ଼ିଓ ସବୁବେଳେ ଏପରି ହୋଇଥାଏ ଯାହା ସମସ୍ତଙ୍କୁ ଖୁସି କରାଇଥାଏ। ହାତୀମାନଙ୍କର ସୁନ୍ଦର ଏବଂ ମଜାଳିଆ ଭିଡ଼ିଓ ବେଳେବେଳେ ଆମର ସମସ୍ତ ଟେନସନ୍କୁ ଦୂର କରିଥାଏ। ଏବେ ପୁଣି ଥରେ ହାତୀର ଏକ ମଜାଦାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏକ ଛୋଟ ଝିଅକୁ ଅନୁକରଣ କରୁଥିବା ଦେଖିବାକୁ ମିଳିଛି। କ୍ଲିପ୍ରେ କିଛି ସମୟ ହାତୀଟି ତାର ବଡ଼ କାନକୁ ହଲାଇ ଛୋଟ ଝିଅର ନୃତ୍ୟକୁ ଅନୁକରଣ କରେ। ଭିଡ଼ିଓଟିକୁ ବହୁବାର ମଧ୍ୟ ଦେଖାଯାଉଛି ଏବଂ ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଉଛନ୍ତି। ପଶୁମାନେ ପ୍ରାୟତଃ ସେମାନଙ୍କର ଆଚରଣ ଦ୍ୱାରା ଆମକୁ ଆଶ୍ଚର୍ଯ୍ୟ କରାନ୍ତି। ତାଙ୍କର ଏପରି ଅନେକ କାର୍ଯ୍ୟ କ୍ୟାମେରାରେ କଏଦ ହୋଇଯାଏ ଏବଂ ପରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ।